ଆଜି ଗୋପାଳମାନଙ୍କୁ ବୁଝାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ହେ ଗୋପାଳମାନେ, ତମେ ଚିନ୍ତା କର, ଯେତେବେଳେ ମୁଁ ଯାଇ ପହଞ୍ଚିଲି ଦ୍ୱିତୀୟ ଦ୍ୱାରରେ, ସେଠି ବିରାଟ କାୟକ ମତ ହସ୍ତି, ଯାହାର ନାମ ହେଉଛି କୁବଳୟା। ସିଏ ଯେତେବେଳେ ମୋତେ, ତା ପାଖରେ ମୁଁ ଗୋଟିଏ ଛୋଟିଆ ବାଳକଟେ, ସିଏ ଚାହିଁଥିଲେ ତା ପାଦରେ ମୋତେ ଦଳି ମକଚିକି ନଷ୍ଟ କରିଦେଇଥାନ୍ତା, ମୁଁ ସେଇଠି ମରିଯାଇଥାନ୍ତି। ଆମ ଦୁଇ ଭାଇକି ସେ ପାଦରେ ମକଚି ଦେଇଥାନ୍ତା। ହେଲେ କାହା ପାଇଁ ଆଜି ବଞ୍ଚିକି ରହିଛୁ? ଏତେ ବଡ଼ କୁବଳୟା ହାତୀକୁ ଆମେ ବିନାଶ କଲୁ କାହା ପାଇଁ? ତେଣୁ କେବଳ ପ୍ରଭୁ, ଯେମିତି ପ୍ରଭୁ ମୋ ଭିତରେ ରହି ସବୁ କାର୍ଯ୍ୟ କରୁଥିଲେ, ଏକଥା ତମକୁ ତ ବୁଝେଇବାକୁ ପଡ଼ିବନି ନା? ତେଣୁ କୁବଳା ହସ୍ତିକୁ ମାରିଲି। ତାପରେ ଯାଇ ଦ୍ୱିତୀୟ ତୃତୀୟ ଦ୍ୱାରରେ ପହଞ୍ଚିଲା ବେଳକୁ ସେଠି ଦୁଇ ଜଣ ମାଲ ବଳି, ସେମାନଙ୍କର ବାହୁ ଯେତିକି, ଆମେ କୃଷ୍ଣ ବଳରାମ ଦୁଇ ଜଣ ସେତିକି ଉଚ୍ଚା ହେବୁନି, ତାଙ୍କର ଆଙ୍ଗୁଠି ଯେତିକି ମୋଟ। ତେଣୁ ସେ ଦୁଇ ଜଣ